ଭୁବନେଶ୍ୱରରୁ ରିଟର୍ନ କଲାବେଳେ ରାଇଟ୍ ସାଇଡ଼୍ର ଓଭରବ୍ରିଜ୍ ପାଖରେ। ଦେଖିବା ଟିକେ, ସମସ୍ତେ କହୁଥିଲେ ଏଠି କ'ଣ ଟେଷ୍ଟ ଭଲ। ତ ମୁଁ ଚାଲିଲି, ମୁଁ ୱେଟ୍ କରିଛି, ମଟନ୍ ମିଲ୍ ଅର୍ଡ଼ର କରିଦେଇଛି, ୱେଟ୍ କରିଛି କେତେବେଳେ ମଟନ୍ ଆସିବ। ତ ଟେଷ୍ଟ କରି ମୁଁ କହିବି କେମିତି କ'ଣ ଲାଗୁଛି। ଚାଲନ୍ତୁ ଦେଖିବା କେତେବେଳେ ଆସିକି ଦେଉଛନ୍ତି। ମୁଁ ଅର୍ଡ଼ର ତ କରିଦେଇଛି, ସେ ଏବେ ଆସିବେ, ମୁଁ ୱେଟ୍ ୱେଟ୍ କରିଛି। ଆଉ ଦେଖିବା, ଖାଇକି ଦେଖିବା କ'ଣ ମଟନ୍ ମିଲ୍ର ପ୍ରାଇସ୍ କେତେ ଅଛି। 200 ଅଛି, ମୁଁ ବୁଝିଥିଲି। ତ ଖାଇବାରେ ଅଛି ଆମର ଗୋଟେ ଉଷୁନା ଭାତ, ପାମ୍ପଡ଼, ଘାଣ୍ଟ ଆଉ ଆଳୁ ଭର୍ତ୍ତା ଆଉ ମଟନ୍ ଝୋଳ। ଏତିକି ଆପଣ ପାଇଯିବେ 200 ଟଙ୍କାରେ। ଟେଷ୍ଟ କେମିତି କ'ଣ ଅଛି ଜାଣିନି, କଲର୍ ତ ଭଲ ଅଛି, ଖାଇଲେ ଜଣାପଡ଼ିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଝୋଳଟା, ଥିକ୍ ବି ଭଲ ଅଛି। ଏବେ ଜଷ୍ଟ ମୁଁ ଖାଇବା ଷ୍ଟାର୍ଟ କରୁଛି, ଦେଖିବା କ'ଣ କେମିତି ଅଛି। ଚିଙ୍ଗୁଡ଼ିର ଗୋଟେ ଘାଣ୍ଟ ଦେଇଥିଲେ। ମୁଁ ତ ଖାଉଛି, ମଟନ୍ଟା ଜଷ୍ଟ ପିସ୍ ଟେଷ୍ଟ କରୁଛି। ମଟନ୍ଟା ମୋ ଫେଭରାଇଟ୍, ସେଥିପାଇଁ ମୁଁ ମଟନ୍ ଖାଇବା ପାଇଁ ଏଠିକି ଆସିଲି। ଦେଖୁଛି କେମିତି କ'ଣ ଲାଗୁଛି। ଫାର୍ଷ୍ଟ ବାଇଟ୍ ତ ଭଲ ଥିଲା, ତ ଝୋଳ ଖାଇଲେ ଜଣାପଡ଼ିବ। ଚିଙ୍ଗୁଡ଼ି ଘାଣ୍ଟଟା ବହୁତ ଭଲ ହେଇଥିଲା, ଆପଣମାନେ ଆସିକି ଖାଇପାରିବେ। ଦେଖିବା, ସବୁ କୋବି ଭଜା ଗୋଟେ ଦେଇଥିଲେ, ଆଳୁ ଭର୍ତ୍ତା, ଅଦର ଆଇଟମ୍ ସବୁ ଭଲ ଅଛି। ସାଲାଡ଼ ଫାଲଡ଼ ସବୁ ବି ଭଲ ଅଛି, ଭଲ ବି ଲାଗୁଛି। ତ ମଟନ୍ର ଟେଷ୍ଟ କେମିତି ଅଛି, ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇଟାକୁ ମୁଁ କହୁଛି କେମିତି କ'ଣ। ବହୁତ ଜଣ ରିଭ୍ୟୁ ଦେଇଛନ୍ତି ତ ଭଲ ଲାଗୁଛି ବୋଲି। ତ ମୁଁ ଫାର୍ଷ୍ଟ ବାଇଟ୍ ଆଳୁ ଟିକେ, ଝୋଳ ଟିକେ ଗୋଳେଇଲି। ତ ଗୋଟେ ମଟନ୍ ଆଭରେଜ୍ ଟେଷ୍ଟ ଥିଲା। ମୁଁ ଯେତିକି ଏକ୍ସପେକ୍ଟେସନ୍ ରଖିଥିଲି, ସେଇ ଲେବୁଲ୍ର ନଥିଲା। ମଟନ୍ ମୋ ଫେଭରାଇଟ୍, କିନ୍ତୁ ଛାଡ଼। ଏବେ ମୁଁ ଘରକୁ ଫେରି ଆସିଲି। ଏଠି ମୋର ବେଷ୍ଟ ଫ୍ରେଣ୍ଡ ସହିତ ଦେଖା ହେଇଗଲା, ତ ମୁଁ ବହୁତ ଦିନ ପରେ ବହୁତ ଖୁସି ହେଇଗଲି। ତାପରେ ସେ କହିଲା, ଚାଲ ଟିକେ ତରଭୁଜ ଖାଇବା। ତ ତାର ମୋର ଟିକେ ତରଭୁଜ ଖାଇଲୁ। ଗୋଟେ ସେଇଠି ପାଖରେ ଦୋକାନ ଥିଲା, ଅଡ଼ଶପୁର ମୋ ମାମୁଁ ଘର। ମୁଁ ଖାଉଥିଲି, ସେ ମୋର ଭିଡ଼ିଓଟା ବନାଉଥିଲା। ସେ ମୋର ବହୁତ ଭଲ ସାଙ୍ଗ। ସୋ ଦେଖିବା, ତରଭୁଜର ଟେଷ୍ଟ ବହୁତ ଭଲ ଅଛି। ବହୁତ ଦିନ ପରେ ଆମେ ଦୁଇ ଜଣ ଦେଖା ହେଇଛି। ମୁଁ ତାକୁ, ମୁଁ କହିଲି ଧର, ତାକୁ ଗୋଟେ ଖୁଆଇଦେଲି, ସେ ଗୋଟେ ଖାଇଦେଲି। ଇଏ ମୋର ବେଷ୍ଟ ଫ୍ରେଣ୍ଡ, ତାକୁ ସବୁ କଥା କୁହେ। ମୁଁ ବହୁତ ଭଲ ସାଙ୍ଗ, ବାହା ହେଇଗଲାଣି। ନିଜେ ଖାଉଛି କ'ଣ? ଇଏ ମୋର ବହୁତ ଭଲ ସାଙ୍ଗ, ଆକୁ ମୁଁ ସବୁ ସେୟାର କରେ। ତ ଆଜିର ବ୍ଲଗ୍ ଏତିକି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି